କାହାର ଲାଗିର ବାର୍ଦ୍ଧକ୍ୟ ଭତ୍ତା ଯୋଜନା ନର୍ଦି ନର୍ଦି ଚପଲ ଛିଡ଼ି ଗଲାନ ହେଲେ କାହାରିର କାନେ ନାଇଁ ପଡ଼ବାର ଗୁହାରି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ତେତେଲପଡ଼ା ଗାଁର ଇ ବୁଢ଼ା ବୁଢ଼ୀମାନେ ବୟସ ପାଖାପାଖି 70 ଛୁଇଁଲାନ ହେଲେ ସରକାରଙ୍କର ଭତ୍ତା ଏବେ ତକ୍ ନାଇଁ ପାଇପାରିଲେ ବାର ବାର ଗୁହାରି ପରେ ବିଲ୍ କିଛି ନାଇଁ ହେଇପାରବାର ଏବେ ପାଦ ଥକି ଗଲାନ ଦିଏ ଏବେ ଏତେ ଶକ୍ତି ନାଇଁନ ଯେ ଇ ଅଫିସ୍ ନୁ ସେ ଅଫିସ୍ ନର୍ଦି ପାରବେ ଯାହାକେ ନେଇକିନା ଜଣେ ବୃଦ୍ଧା କହିଛନ୍ ଏବେ ଆମକେ ଯଦି ଭତ୍ତା ନାଇଁ ମିଲ୍ବା ତ ମର୍ବା ସମିଆନେ ଭତ୍ତା ମିଳିଲେ କାଣା ଲାଭ ଦେବା 70 ବରଷ ହେଲା ମୋର ବୁଢ଼ା ମରି ଗଲା ମୋତେ ଭତ୍ତା ନେଇ ଦେବାର କିନ୍ ମେମର ସରପଞ୍ଚ ବୋଲୁଛେ ଭତ୍ତା ହେଟାକେ କରିଦେମି କେଁ ବୋଲୁଛେ ଆର କହୁଛେ ମୋତେ ତ ସରପଞ୍ଚ ହେନ୍ତି ବେଲେ ହେଟାକେ ଭତ୍ତା କରିଦେମି ଯାଇ ଖେବାକେ ବୋଲିକରି କହିଲା ମୁଇଁ କେନ୍ତା କରି ଚଲ୍ମି ମୋର ବୁଢ଼ା ମରି ଗଲା ବୋଲୁଛେ ଆର କହୁଛେ କେବେ ମିଲୁଛେ ଗା ତମେ ଦିଛ ଗା କେବେ ମୋର ପୁଅ ଝି ନେଇ ଥିଲା ଲୋକ ମୋର ତ ପିଲା ନେଇକି ଛୁଆ ନେଇ ବଛର ଆସିକରି 70 ବରଷ ହେଲା ନା 60 ବରଷ ହେଲି 5-6 ଗନି ନା ବିଡ଼ର ଲୋକ ଫୋନ ଯାଇଥିଲି ସବୁ ଲୋକେ ଯାଇଥିଲି ହେବା ବୁଢ଼ା ବୋଲିକରି ଲେଖି ନେଲେ ବିଡ଼ୁ ପକେ ସେ ଦେଲେ କି କାଁ କଲେ ଯେ ହେବା ହେବା ପେଲେ ଖାଲି ସେତକି ନାଇଁ ସେ ଗାଁରେ ଥିବାର ବହୁଟେ ବିଧବା ଆର ଦିବ୍ୟାଙ୍ଗ ଶିଶୁମାନେ ଭିଲ ଭତ୍ତା ନେଇ ପାଇବାର ସିଆଡ଼େ ବଙ୍ଗମୁଣ୍ଡା ବିଡ଼ିଓ କହିଛନ୍ କାଗଜ ପତ୍ରରେ ସମସ୍ୟା ଥିବା ଲାଗି ଭତ୍ତା ନାଇଁ ମିଳିପାରବାର ଜଲ୍ଦି ସେମାନଙ୍କେ ଭତ୍ତା ଯୋଗେଇ ଦିଆଯିବା ଆମେ ବ୍ଲକ୍କେ ଯାଇକରି କେତେ କରି ଦେଖିଲୁ ନେ ସରପଞ୍ଚ ମେମ୍ବର ବି ଆମକେ ହଏ ଆଜ ମିଲ୍ବା କାଲ ମିଲ୍ବା ବୋଲି କରି କହୁଛ ତାର ନେଇ ମିଳୁଛି ସରକାର ଦୟା କରୁଛେ ସେମାନେ ତ ଆମକେ ନେଇ ଦଉଛନ୍ କାଁ କରମୁ କେ ନୁରି ଖାଇ ଦେଇ ପାରମୁ ଯେ ଆମକେ ଦୟା କରବା ବୋଲେ ହେବା ଫୁଟି କଣ ଡକୁମେଣ୍ଟ ର ଭୁଲ ଥିଲା ବୋଲି କିଛି ଫେରି ଯାଇଛି ତାକୁ ଅନଲାଇନ୍ କରବାର ଲାଗି ଆମେ ଅଲରେଡି ଆମର ବିଏସ୍ଏସ୍କୁ ମୁଁ ଇନ୍ଷ୍ଟ୍ରକ୍ସନ୍ ଦେଇଛି ସର୍ଟଲି ତାଙ୍କର ଆପ୍ଲିକେସନଟା ସବମିଟ୍ ଅଫିସ୍ ହେଲେ ଏବେ ତ ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି ଅନଲାଇନ୍ରେ ଯେଉଁମାନେ ଅନଲାଇନ୍ କରିଦେଲେ ବି ଅଟୋମେଟିକ୍ ତାଙ୍କର ଆପ୍ଲିକେସନଟା ସଂଗ୍ରହ କରିକି ଆମେ ପଠାଇଦେବୁ ଏବେ ପ୍ରଶ୍ନ ଯୋଜନା କରିକିନା କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ରାଜ୍ୟ ସରକାର ହେଲେ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଲାଗି ଗରିବ ଲୋକଙ୍କର ପାଖେ ଯୋଜନାର ଲାଭ ପହଞ୍ଚି ନାଇଁ ପାରବାର କଣ୍ଟାବାଞ୍ଜିନୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।